ସମସ୍ତେ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳ ସରିଲାଣି, ଏବେ ଜଳଖିଆ କରିବା କ'ଣ ହେଉଛି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ସକାଳ ଜଳଖିଆରେ କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ସକାଳ ପରଟାକୁ ଭଜା। ତ ଚାଲନ୍ତୁ ଖାଇ ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସକାଳେ ରୁଟି ଭଜା ଖାଇ ଦେଇକି ଏବେ ମାନେ ରୋଷେଇ ପାଇଁ ହେଇଗଲୁ ଷ୍ଟାର୍ଟ। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ ସକାଳୁ ସକାଳୁ ଲାଗି ପଡ଼ିଛନ୍ତି କାମରେ। ବୋଉ ବାଛୁଛନ୍ତି କଙ୍କଡ଼ା। ତ ଆପଣମାନେ ଦେଖାଉଛି, ଆପଣମାନେ ଦେଖନ୍ତୁ। ବୋଉ ବାଛି ନେଉଛନ୍ତି କଙ୍କଡ଼ା। ଦେଖନ୍ତୁ ବୋଉ କେମିତି ଧରୁଛନ୍ତି, କେତେ ସାରା କଙ୍କଡ଼ା ଅଛନ୍ତି। କାମୁଡ଼ି ଖାଇବେ ବୋଲି ବୋଉ ଧରୁଛନ୍ତି କେମିତି। ବୋଉ ଧରି ନେଇଛନ୍ତି, ଭାଙ୍ଗି ଦେଲେ। ଆମର ଆଜି କଙ୍କଡ଼ା ତରକାରୀ ହେବ। ତ ଚାଲନ୍ତୁ ବୋଉ ବାଛୁଛନ୍ତି। କଙ୍କଡ଼ା ବଛା ସରିଗଲା, ଏବେ ଭଜା ହେଉଛି କଙ୍କଡ଼ା। ତ ପୋଇ ସାରୁ ଆଳୁ ପଡ଼ିକି ଆମର ଆଜି ହେବ କଙ୍କଡ଼ା ତରକାରୀ। ସେଇ ଚୁଲିରେ ଦେଖନ୍ତୁ ମୁଁ ଭାଜି ନେଉଛି ଏବେ କଙ୍କଡ଼ାଟିକୁ। ଭାଜି ରଖି ସାରିଲା ପରେ ସାରୁ ଆଳୁକୁ ଆମେ ଭାଜିଦେବା। ତ ଏବେ ସାରୁ ଆଳୁକୁ ମୁଁ ଭାଜି ନେଉଛି। ସାରୁ ଆଳୁ ଭଜା ସରିଲେ ତାକୁ କଷିଦେବା। ତ ସାରୁ ଆଳୁ କଷାରେ ପଡ଼ିକି ଆମର କଷି ନେବା। କଷି ନେଉଛି ମୁଁ। ତ ଆମର ତରକାରୀ ଏବେ ହେଇଗଲାଣି ରେଡ଼ି। ତ ଚାଲନ୍ତୁ ଖାଇ ନେବା। ତ ଆମର ଖାଇବାକୁ ବଢ଼ା ହେଇସାରିଲାଣି। ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଖାଇକି ଶୋଇ ଉଠିକି ଗୁଡ଼ୁକୁ ଯାଉଛି ଟ୍ୟୁସନ୍ ଛାଡ଼ି ଦେଇ ଆସିବି। ତ ଛାଡ଼ି ଦେଇ ଆସି ଆପଣମାନଙ୍କ ସାଙ୍ଗେ ଦେଇକି ମୁଁ ପଳେଇ ଆସିଛି ଏବେ ଘରକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।